ପ୍ରେରିତ 28:3। କିନ୍ତୁ ପାଉଲ ବିଡ଼ାଏ କାଠ ଗୋଟାଏ କିନ୍ତୁ ନିଆଁରେ ପାଉଲ ବିଡ଼ାଏ କାଠ ଗୋଟାଏ ନିଆଁରେ ପକାନ୍ତେ ତାତି ହେତୁ ଗୋଟିଏ କଳା ସାପ ତାତି ହେତୁ ଗୋଟେ କଳା ସାପ ବାହାରି ତାଙ୍କ ହାତରେ କାମୁଡ଼ି ରହିଗଲା। ବାହାରି ତାଙ୍କର ହାତରେ କାମୁଡ଼ି ରହିଲା। ଓକେ, ଏବେ 5 ପଦ ପଢନ୍ତୁ। ସେ ଜନ୍ତୁଟାକୁ ଛାଡ଼ି କିନ୍ତୁ ସେ ଜନ୍ତୁଟାକୁ ସେ ଛାଡ଼ି ନିଆଁରେ ପକାଇ ଦେଲେ। ନିଆଁରେ ସେ ପକାଇ ଦେଲେ ଆଉ ତାଙ୍କର କିଛି କ୍ଷତି ହେଲା ନାହିଁ। କିଛି ମଧ୍ୟ କ୍ଷତି ହେଲା ନାହିଁ। ସେ ଯେ ଭୁଲି ଯିବେ କିମ୍ବା ହଠାତ୍ ମରିଯିବେ, ହଠାତ୍ ସେ ମୃତ୍ୟୁବରଣ କରିବେ ବା ହଠାତ୍ ସେ ମରିଯିବେ, ଏହା ସେମାନେ ଅପେକ୍ଷା କରୁଥିଲେ। ଯେତେବେଳେ ପାଉଲଙ୍କୁ ଗୋଟେ କଳା ସର୍ପ ଯେତେବେଳେ ଚୁବାଇଲା, ସେହି ସମୟରେ ଲୋକମାନେ ଅପେକ୍ଷା କରୁଛନ୍ତି, ଲୋକମାନେ ଜଗିଛନ୍ତି କେତେବେଳେ ମୃତ୍ୟୁବରଣ କରିବେ, ପାଉଲ କେତେବେଳେ ମରିବେ। ଲୋକମାନେ ଜଗିଛନ୍ତି ପାଉଲ କେତେବେଳେ ମରିବେ। ଆପଣ ଭାବନ୍ତୁ ଗୋଟେ ବିଷୟ, ପାଉଲଙ୍କର ମୃତ୍ୟୁ ହେଲା ନାହିଁ, ପାଉଲ ମୃତ୍ୟୁବରଣ କଲେ ନାହିଁ। କାହିଁକି ଜାଣିଛନ୍ତି? କାରଣ ପାଉଲଙ୍କର ଉପରେ ପ୍ରଭୁଙ୍କର ଅଭିଷେକ ଥିଲା। ଆଜି ଆପଣମାନଙ୍କୁ ଲୋକମାନେ ଗୁଣିଗାରେଡ଼ି କରି ଆଉ ଜଗିଥାନ୍ତି କି ଏ କେତେବେଳେ ମରିବ, ଏ କେତେବେଳେ ମୃତ୍ୟୁବରଣ କରିବ, ଏ କେତେବେଳେ ମରିବ। ଆପଣ ଭୟ କରନ୍ତୁ ନାହିଁ। ଆପଣଙ୍କ ଉପରେ ପ୍ରଭୁଙ୍କର ଶକ୍ତି ଅଛି, ଆପଣଙ୍କ ଉପରେ ପ୍ରଭୁଙ୍କର ସାମର୍ଥ୍ୟ ଅଛି, ଆପଣଙ୍କ ଉପରେ ପ୍ରଭୁଙ୍କର ଅଭିଷେକ ଅଛି। ଆପଣ ମୃତ୍ୟୁବରଣ କରିବେ ନାହିଁ। ଗୁଣିଗାରେଡ଼ିର ଶକ୍ତି ଯେତେ ଆପଣଙ୍କ ଉପରେ ପଠାନ୍ତୁ ନା କାହିଁକି, ଆପଣଙ୍କୁ କିଛି ମଧ୍ୟ ହେବ ନାହିଁ, କାରଣ ଆପଣଙ୍କର ଉପରେ ପ୍ରଭୁଙ୍କର ଅଭିଷେକ ଅଛି। ଗୁଣିଗାରେଡ଼ିର ଶକ୍ତି ଆମର ଶରୀରରେ ରାଜତ୍ୱ କରିପାରିବ ନାହିଁ।